एंड नमस्कार मु ज्योति आपण मानको मो चैनल को बहुत बहुत स्वागत कथा रे अछि मॉर्निंग सोस द डे सिमिलर वे मु आ गोटे प्रभाव भाबी छि कि हेल्दी ब्रेकफास्ट मेक योर मॉर्निंग एंड मेक योर डे सो हेल्दी जदि मॉर्निंग रो शुरुआत किछि गोटे भल ब्रेकफास्ट रो हुए तबे आपणकर दिनटी मध्य ବହୁତ ଭଲରେ କଟେ ତ ସେହିପରି ଭାବରେ ମୁଁ ଆପଣଙ୍କ ପାଖକୁ ଏମିତି ଗୋଟିଏ ଭଲ ବ୍ରେକଫାଷ୍ଟ ରେସିପି ନେଇ ଆସିଛି ତ ରେସିପିଟିକୁ ଦେଖିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍ ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି ତ ଆପଣମାନେ ଏହାକୁ ଆପଣ ବ୍ରେକଫାଷ୍ଟରେ ମଧ୍ୟ ୟୁଜ୍ କରିପାରିବେ କେବେ ଇଭିନିଂ ସ୍ନାକ୍ସରେ ମଧ୍ୟ ଖାଇପାରିବେ ଆଉ ତ ୟାର ସବୁ ପ୍ରୋସିଜିଓର ଆଉ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଡେସ୍କ୍ରିପ୍ସନ୍ ବକ୍ସରେ ଅପଡ଼େଟ୍ କରିଦେଇଛି ତ ଚାଲନ୍ତୁ ଦେଖିବା ରେସିପିଟି ସୋ ଫ୍ରେଣ୍ଡସ୍ ପିନଟ୍ ପୋହା ବନାଇବା ପାଇଁ ମୁଁ ଦେଢ଼ କପ୍ ଚୁଡ଼ାକୁ ଭଲ ଭାବରେ ଧୋଇକି ଷ୍ଟେନର୍ରେ ପାଣି ତାର ନିଗାଡ଼ି ନେଇଛି ଆକୁ ଗୋଟେ ବାଉଲ୍କୁ ଏଇଠି ରଖିଦେଇଛି ତା ପାଇଁ ମୁଁ ତିନୋଟି କ୍ୟାରେଟ୍କୁ ଏମିତି ଗ୍ରେଟ୍ କରି ନେଇଛି ଗୋଟେ ଛୋଟ ଟମାଟୋ କାଟି ନେଇଛି ଏଠି କିଛି ଚିନି ନେଇଛି ଗୋଟେ ଟିସ୍ପୁନ୍ ହଳଦୀ ଗୁଣ୍ଡ ହାଫ୍ ଟିସ୍ପୁନ୍ ନେଇଛି ଲୁଣ ମଧ୍ୟ ଗୋଟେ ଟିସ୍ପୁନ୍ ନେଇଛି ଆଉ ଫଳେ ଲେମ୍ବୁ ନେଇଛି ଆଉ ଏଇ ଯେଉଁ ସ୍ପୁନ୍ ଦେଖୁଛନ୍ତି ସେ ସ୍ପୁନ୍ରେ ମୁଁ ଫୁଲ୍ ହିପ୍ ଫୁଲ୍ କରିକି ଗୋଟେ ଟିସ୍ପୁନ୍ ଘିଅ ନେଇଛି ଏଇଠି ଭାଜି ରଖିଛି କିଛି ମାନେ ପିନଟ୍କୁ ଭାଜି ରଖିଛି ଆଉ ଛୁଙ୍କ ଦେବା ଲାଗି ମୁଁ ଏଠି ହାଫ୍ ଟିସ୍ପୁନ୍ ଜିରା ଦୁଇଟି ଲାଲ ମିର୍ଚି ଆଉ କିଛି ଶୁଖିଲା କରି ଲିଭ୍ସ ବା ଭୃସଙ୍ଗ ପତ୍ର ଏଠି ରଖିଛି ତ ଏହିସବୁ ସାମଗ୍ରୀର ଡିଟେଲ୍ସ ଆପଣ ଡେସ୍କ୍ରିପ୍ସନ୍ରେ ପାଇପାରିବେ ମୁଁ କଡ଼େଇଟିକୁ ଏଠି ଗରମ କରି ନେଉଛି ପ୍ୟାନ୍ ମୋର ଗରମ ହୋଇଗଲାଣି ଏବେ ମୁଁ ଏଥିରେ ହାଫ୍ ଟିସ୍ପୁନ୍ ଘିଅ ଆଡ଼୍ କରିବି ଏଥିରେ ହାଫ୍ ଚାମଚ ଘିଅ ମୁଁ ଏଠି ଆଡ଼୍ କରିଛି ଘିଅଟିକୁ କୁହନ୍ତି ବେଶୀ ଫୁଟେଇଲେ ଘିଅର ଗୋଟେ ଖରାପ ସ୍ମେଲ୍ ବାହାରେ ତ ସେଥିପାଇଁ ମୁଁ ଏହାକୁ ଏମିତି ଜଷ୍ଟ ମେଲ୍ଟ ହେଲା ପରେ ଏଠି ଜିରା ଲଙ୍କା ଏବଂ ଭୃସଙ୍ଗ ପତ୍ର ଏଠି ଛୁଙ୍କ ଦେଇଦେବି ଲଙ୍କାଟିକୁ ମୁଁ ଛୋଟ ଛୋଟ କରିକି ଛିଡ଼େଇ ନେଉଛି ତାହେଲେ ଏହାର ଟେଷ୍ଟ ବହୁତ ଭଲ ଆସିବ ଆପଣ ଚାହିଁଲେ ଗୋଟା ମଧ୍ୟ ଦେଇପାରିବେ ତ ରେସିପିର ଡିଟେଲ୍ସ ଆଉ ପ୍ରୋସିଜିଓର ବିଷୟରେ ଜାଣିବା ପାଇଁ ଡେସ୍କ୍ରିପ୍ସନ୍ ବକ୍ସଟିକୁ ଦେଖିଦିଅନ୍ତୁ ତ ଏଇଠି ମୁଁ ହାଲକା ଆକୁ ଫ୍ରାଏ କରି ନେଉଛି ଏବେ ମୁଁ ଏଥିରେ ଗାଜର ତିନୋଟି ଯେଉଁ ମାନେ ଗ୍ରେଟ୍ କରିକି ରଖିଛି ଆଉ ଗୋଟେ ଟମାଟୋ ତାକୁ ମୁଁ ଏକା ସାଙ୍ଗରେ ଆଡ଼୍ କରି ନେଉଛି ଆଉ ତାକୁ ଟିକିଏ ମିକ୍ସ କରିଦେଉଛି ତାକୁ 2 ମିନିଟ୍ ଏମିତି ଖୋଲାରେ ଫ୍ରାଏ କରିନେବି ସେ ଫ୍ରାଏ ହେବା ଭିତରେ ମୁଁ ଏଠି ଚୁଡ଼ାଟିକୁ ବନେଇ ନେବି ଚୁଡ଼ାଟି ବନେଇବା ପାଇଁ ମୁଁ ଏଥିରେ ଚୁଡ଼ାରେ ଲୁଣ ହଳଦୀ ସବୁତକ ଲୁଣ ଏବଂ ସବୁତକ ହଳଦୀ ଏଥିରେ ମିଶାଇ ନେବି ଲେମ୍ବୁ ଏଇ ଗୋଟେ ଫଳ ଲେମ୍ବୁକୁ ଏଥିରେ ଚିପୁଡ଼ି ନେବି ଆଉ ଏଥିରେ ମୁଁ ଚିନି ମଧ୍ୟ ଟିକେ ରଖିଛି ଗୋଟେ ଟିସ୍ପୁନ୍ ଚିନି ଏ ଯେଉଁ ସ୍ପୁନ୍ଟି ଦେଖାଉଛି ଏ ସ୍ପୁନ୍ରେ ଚିନି ଗୋଟେ ଟିସ୍ପୁନ୍ ରଖିଛି ଆଉ ଏଇଠି ବାକିତକ ଘିଅକୁ ମଧ୍ୟ ମୁଁ ଚୁଡ଼ା ସହିତ ଆଡ଼୍ କରିନେବି ଚୁଡ଼ାରେ ଚିନି ଏବଂ ଲେମ୍ବୁ ଦୁଇଟି ଯାକ ମିଶାଇଦେଲେ ଚୁଡ଼ାର ଗୋଟେ ଚଟପଟା ଟେଷ୍ଟ ବାହାରିବ ଏହାକୁ ଘରେ ଥରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ ଇଏ ବହୁତ ହିଁ ସ୍ୱାଦିଷ୍ଟ ହୋଇଥାଏ ଆଉ ବହୁତ ମାନେ ହେଲ୍ଦି ମଧ୍ୟ ଟେଷ୍ଟି ମଧ୍ୟ ତ ଏହାକୁ ମୁଁ ଭଲ ଭାବରେ ଏବେ ମିକ୍ସ କରି ନେଉଛି କଡ଼େଇରେ ପକାଇ ମିକ୍ସ କଲେ ଏହା ମିକ୍ସ ହୋଇନପାରେ ତ ସେଥିପାଇଁ ହାତରେ ମିକ୍ସ କରିଦେଲେ ଭଲ ଭାବରେ ମିକ୍ସ ହୋଇଯିବ ଦେଖନ୍ତୁ ଏଠି ଆମର ଭଲରେ ମିକ୍ସ ହୋଇଗଲାଣି ତ ଏବେ ଆମର ଏ କ୍ୟାରେଟ୍ ମଧ୍ୟ ଏଠି ଫ୍ରାଏ ହୋଇଗଲାଣି ଏବେ ମୁଁ ମିକ୍ସ କରି ରଖିଥିବା ଚୁଡ଼ାକୁ ଏଇଥିରେ ଆଡ଼୍ କରିନେବି କ୍ୟାରେଟ୍କୁ ବେଶୀ ଭାଜିବା ଜମା ବି ଆବଶ୍ୟକ ନାହିଁ କାହିଁକିନା ଗାଜର ଆମେ ଏମିତି କଞ୍ଚା ଖାଇଲେ ବି ଦେହ ପାଇଁ ବହୁତ ଭଲ ତ ଏବେ ମୁଁ ଏଥିରେ ଚୁଡ଼ା ଆଡ଼୍ କରିକିନା ଏହାକୁ ଭଲ ଭାବରେ ମିକ୍ସ କରିନେବି ଏଇଠି ଦେଖନ୍ତୁ ମିକ୍ସ ହୋଇଗଲାଣି ଭଲରେ ତ ଏଥିରେ ମୁଁ ଲାଷ୍ଟକୁ ଯେଉଁ ଗୋଟେ ଟେବୁଲ୍ ସ୍ପୁନ୍ ଭଜା ହୋଇଥିବା ବାଦାମ ରଖିଥିଲି ତାକୁ ମଧ୍ୟ ମିଶାଇ ନେଇଛି ଆଉ ଏହାକୁ ଭଲରେ ଗୋଟେ ମିକ୍ସ କରିନେବି ପ୍ରସ୍ତୁତ ହୋଇଗଲାଣି ଆମର ଏଇଟା ହେଉଛି ଭେଜିଟେବୁଲ୍ ପିନଟ୍ ପୋହା ଚଟପଟା ଭେଜିଟେବୁଲ୍ ପିନଟ୍ ପୋହା ବି ଏହାକୁ କହିପାରିବେ ମୁଁ ଏଇ ବାଉଲ୍ଟି ଆପଣମାନଙ୍କ ପାଇଁ ଦେଖାଇ ନେଉଛି
फ्रेंड्स ए ब्रेकफास्ट थाळीटी मु आपण मानक पई रेडी करै छी तीनोटी सॉफ्ट आलमंड हाफ कप माने चा विदाउट शुगर आ पीनट पोहा गोटे कटोरी आ हाफ एप्पल मु नै छी इठी तो किपरि लागिला ए हेल्दी ब्रेकफास्ट रेसिपी मते कमेंट करिके ना निश्चय भाबरे जणैबे चूड़ा संतुलार रेसीपी आपर लगे मत कमेंट करना निश्चय जनइबे यहाँ घरे मो प्रोसेस रे निश्चय भाव में ट्राए करूँ चूड़ा संतुला तो एमती घरे बहुत प्रकार बनईबे किंतु मो स्टाइल थे बनईकना देखु आजर एक्सपीरियंस मो सहित निश्चय भाव में सेयार करूँ भिडटे भल लगी लाइक और सेयार करने को जमा भी भूल तो ये मोर भिडटे एंड करुच्ची मुझ पुणी मिसबी आपण मान सहित पुणी किसी नुआ भिड नहीं किसी नुआ रेसीपी नहीं तो से पर्यंत समस्त बाय बाय एवं धन्यवाद नमस्ते भले समस्ते जय जगन्नाथ।